ମୋ ସହିତ ଇଷ୍ଟ କୋଷ୍ଟ ରେଲୱେର ମୁଖ୍ୟ ସମ୍ପର୍କ ଅଧିକାରୀ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଆଲୋଚନାକୁ ଜାଣିବାକୁ ଚାହିଁବୁ, ଇଏ ଘଟଣାକ୍ରମ କେତେବେଳେ ଘଟିଲା, କିଛି ସବିଶେଷ ତଥ୍ୟ ଆପଣଙ୍କ ନିକଟରେ? ବର୍ତ୍ତମାନ ଆମ ପାଖରେ ଯାହା ଇନଫର୍ମେସନ ଅଛି, ଏଥିରେ ବିଶାଖାପାଟନମ ପଲାସା ପାସେଞ୍ଜର ଟ୍ରେନ୍କୁ ବିଶାଖାପାଟନମ ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ରିୟର କୋଲିଜନ୍ ଏଟାକୁ କୁହନ୍ତି, ଯୋଉଟା ପଛରୁ ଆସିକି ଗୋଟେ ଟ୍ରେନ୍ କଲାଇଡ୍ କରିଛି। ବର୍ତ୍ତମାନ ବିଶାଖାପାଟନମ ପଲାସାର ଦୁଇଟା କୋଚ୍ର ଡିରେଲମେଣ୍ଟର ଖବର ଅଛି। ଗୋଟେ ବିଶାଖାପାଟନମ ରାୟଗଡ଼ାର ଯୋଉ ଫ୍ରଣ୍ଟ ଇଞ୍ଜିନ୍ ଥାଏ ଲୋକ କୁହନ୍ତି, ସେଇଟା ଗୋଟେ ଡିରେଲମେଣ୍ଟ ହେଇଛି। ଲୋକମାନଙ୍କୁ ପ୍ୟାନିକ୍ କରିବାର ବହୁତ ବେଶୀ ଜରୁରୀ ନାହିଁ, ଯେହେତୁ ଇଞ୍ଜୁରିଜ ଆଉ କ୍ୟାଜୁଆଲିଟି ଯୋଉଟା ଆମେ ଏଷ୍ଟିମେଟ୍ କରୁଥିଲୁ ସେଟା କମି କମି ଯାଉଛି। ତାର ଡାଟା ଆସିଲେ ମୁଁ ଆପଣମାନଙ୍କୁ ଦେଇପାରିବି। ସାର୍, ଟିକେ ଜାଣିପାରିବୁ ସଠିକ୍ ତଥ୍ୟ କ୍ଷୟକ୍ଷତିର? ଆଜ୍ଞା ସାର୍, ସଠିକ୍ ତଥ୍ୟ ଜାଣିପାରିବୁ କ୍ଷୟକ୍ଷତିର? କ୍ଷୟକ୍ଷତିର ତଥ୍ୟ ଏବେ ଆମ ପାଖରେ ଅଫିସିଆଲି ଆସିନି, ଯାହା ଆସିଛି ଏଷ୍ଟିମେଟ୍ ଅଛି, ଯୋଉଟା କି ପାଖାପାଖି 10 ଭିତରେ ହିଁ ଇଞ୍ଜୁରିଜ ରହିବ, କିନ୍ତୁ ଗୋଟେ ଅଫିସିଆଲ ଷ୍ଟେଟମେଣ୍ଟ ଆସିଯିବ ତାପରେ ଆମେ ଜଣାଇବୁ। ସାର୍, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, କେତୋଟି ଟ୍ରେନ୍ ମଧ୍ୟରେ ଏଭଳି ଧକ୍କା ହୋଇଛି ବା ଏବଂ କୁହାଯାଉଛି ଯାହା 5ରୁ 6ଟି ବଗି ଲାଇନଚ୍ୟୁତ ହୋଇ ପଡ଼ି ରହିଥିବା କଥା କୁହାଯାଉଛି, ସଠିକ୍ ଭାବରେ କ'ଣ କହିବେ? ନାଇଁ, ଏଥିରେ ମୁଁ ଯାହା କହିବି, ଆମ ବିଶାଖାପାଟନମ ପାଲାସା ଆଉ ବିଶାଖାପାଟନମ ରାୟଗଡ଼ା ଦୁଇଟି ଟ୍ରେନ୍ର ଇନଭଲ୍ଭମେଣ୍ଟ ହେଇଛି, ଏବଂ ଦୁଇଟା କୋଚ୍ ଆଗ ଟ୍ରେନ୍ର ଆଉ ଗୋଟେ ଇଞ୍ଜିନ୍ କେବଳ ପଛ ଟ୍ରେନ୍ର ଏଠି। ଆଜ୍ଞା, କିନ୍ତୁ ଯଦିଓ ସଠିକ୍ ତଥ୍ୟ ବା ସଠିକ୍ ରିପୋର୍ଟ ଆସି ପହଞ୍ଚି ପାରୁନାହିଁ କ୍ଷୟକ୍ଷତିର, କିନ୍ତୁ ଇଏ ହେଉଛି ରାତିର ସମୟ, ଅନ୍ଧକାର ସମୟ, ସେଭଳି କୌଣସି ବାଧା ଉପୁଜିପାରେ? ନାଇଁ ନାଇଁ ନାଇଁ, ଆମର ସବୁବେଳେ ଆମେ ଏଥିରେ ପ୍ରିପେୟାର୍ଡ ଥାଉ, ରେଲୱେ ଡ୍ରିଲ୍ ବି ଚଲେଇଥାଏ ସବୁବେଳେ, ଆମେ ଏଟାକୁ ଶୀଘ୍ର ଚାହିଁବୁ କେମିତି ଏଟାକୁ ରିଷ୍ଟୋର କରିବୁ। ବର୍ତ୍ତମାନ ଆମେ ରେସ୍କ୍ୟୁ ଅପରେସନ୍ସରେ ଫୋକସ୍ କରୁଛୁ, ଆମର ସେଠି DRM ଆକ୍ସିଡେଣ୍ଟ ରିଲିଫ୍ ଟ୍ରେନ୍, ଆକ୍ସିଡେଣ୍ଟ ରିଲିଫ୍ ମେଡିକାଲ ଇକ୍ୱିପମେଣ୍ଟ ସବୁ ସେଠିକି ପହଞ୍ଚିଗଲାଣି। ଆମର GM ମଧ୍ୟ ଏଠୁ ହେଡ୍କ୍ୱାର୍ଟରରୁ ବାହାରି ସାରିଲେଣି ସ୍ପେଶାଲ ଟ୍ରେନ୍ରେ, ତେଣୁ ଆମର ଖୁବ୍ ଶୀଘ୍ର ଆମର ରେସ୍କ୍ୟୁ ବି ଷ୍ଟାର୍ଟ ହେଇଗଲେ ହେଇଯିବ। ଆଜ୍ଞା ସାର୍, ରେସ୍କ୍ୟୁ ପାଇଁ କେତୋଟି ଟିମ୍ ସେଠାରେ ପହଞ୍ଚିଛନ୍ତି? ଆମର ଟିମ୍ ମାନେ ବିଶାଖାପାଟନମରୁ ଯାଇଛି, ସେଠିକାର ଯୋଉ ବିଜୟନଗରମର ଟିମ୍ ଅଛି, ହେଡ୍କ୍ୱାର୍ଟରର ଗୋଟେ ଟିମ୍ ବାହାରୁଛି। ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ ଜଣାଇବେ। ଆମ ସହିତ ଇଷ୍ଟ କୋଷ୍ଟ ରେଲୱେର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ଆମ ସହିତ ଯୋଡ଼ି ହୋଇଥିଲେ ବିଶ୍ୱଜିତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। କିନ୍ତୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।